କେକିରା ଭାବୁଛ ସାଙ୍ଗମାନେ ମୁଇଁ କୁଆଡ଼େ ଯାଉଛି ବୋଲି ଭାବୁଛ କେ କ'ଣ ଆଉ କହିବି। ରାତି ସାରା ମୋ ପୁଅର ଇନ୍ଦିଆ ଦେହ ଖରାପ ହେଇଗଲା ଯେ ଆଉ ସକାଳ ପାଉ ପାଉ ମେଡ଼ିକାଲ ଆଣୁ ଆଣୁ ଆଉ ତର ନାହିଁ ହେଲା। ଆଉ ଦେଖୁନାହାନ୍ତି ଏବେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ତାକୁ ବହୁତ ଜୋରରେ ପୁରା ଜ୍ୱର, ମୋର ବି ପୁରା ଦେହ ଖରାପ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ହେଲା। ମୁଁ ବି ଟିକେ ଦେହ ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ ଟିକେଟ୍ କାଉଣ୍ଟରରେ ମୁଁ ପହଞ୍ଚି ଯାଇଥିଲି। ପୁଅ ପାଇଁ ଗୋଟେ ଟିକେଟ୍, ମୋ ପାଇଁ ଗୋଟେ ଟିକେଟ୍ ମୁଁ କିଣି ମାନେ କରିଦେଇଥିଲି ଟିକେଟଟା। ଆଉ ତାପରେ ଆମେ ହସ୍ପିଟାଲ ଯାଇକି ଦେଖେଇ ଦେଇଥିଲୁ। ଆଉ ଆଜି ଏତେ ଭିଡ଼ ଥିଲା ହସ୍ପିଟାଲରେ ଯେ ମୁଁ ଦେଖେଇକି ବି ଲୋକମାନଙ୍କୁ ମୁଁ ନିଜେ ଡରିଗଲି। ଆଉ ବହୁତ ଲାଇନରେ ବି ରହିବା ପାଇଁ ପଡ଼ିଲା, କାହିଁକିନା ବ୍ଲଡ଼ ଟେଷ୍ଟ କରିବାର ଥିଲା ସେଥିପାଇଁ। ଆଉ ଦେଖନ୍ତୁ ଆପଣମାନେ କେତେ ଲମ୍ବା ଲାଇନ୍। ଆଉ କ'ଣ କରିବା, ଯେହେତୁ ହସ୍ପିଟାଲ ଯିବା ମାନେ ତ ଲାଇନରେ ହିଁ ରହିବ ନା। ଆଉ ଏଇଠି ବହୁତ ଜଣ ଲାଇନରେ ଥିଲେ ତ ସେଥିପାଇଁ ମୁଁ ୱେଟ୍ କରିଥିଲି ମୋର କେତେବେଳେ ଆସିବ। ଆଉ ମୁଁ ଏଇଠି ବସିଥିଲି, ପୁଅ ବି ଆସିକି ପହଞ୍ଚିଗଲା। ପୁଅକୁ ଦେଖେଇ ସାରିବା ପରେ ଆମେ ମା' ପୁଅ ଏଇଠି ୱେଟ୍ କରିଥିଲୁ ମୋର କେତେବେଳେ ଆସିବ ସିରିଏଲ୍। ଆଉ ମୋର ଟେଷ୍ଟ ସରିବା ପରେ ଏଇଠି ଦେଖନ୍ତୁ ମୁଁ ଇଞ୍ଜେକ୍ସନ୍ ଖାଇକି ମୋ ହାତ ପୁରା ଦରଜ, ଏମିତିରେ ବି ମୋତେ ପୁରା ଜ୍ୱର ଥଣ୍ଡା, ଆଉ ଏଥିରେ ପୁଣି ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ୁଛି। ଆଉ ଏଇଠି ଆମେ ମେଡ଼ିକାଲର ଦେଖେଇକି ସବୁ ରେଡ଼ି ହେଇକି ପଳେଇ ଆସିଥିଲୁ। ଆଉ ଆସିଲା ପରେ ଯେହେତୁ ମୁଁ କିଛି ଖାଇନଥିଲି, ଏଇଠି ମୁଁ ଟିକେ ଦହିବରା ଖାଉଛି। ଆଉ ଦହିବରା ଖାଇସାରିଲା ପରେ ମୁଁ ଆମ ଘରକୁ ଟିକେ ପଳେଇଥିଲି। ମୁଁ ଆମ କୁନି ବେବିକୁ ମୁଁ ଟିକେ ଗେଲ କରିଦେଉଥିଲି। ଆଉ ଯେହେତୁ ମୁଁ ଘରକୁ ଆଜି ପଳେଇ ଯାଇଥିଲି କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ପୁଅର ବି ଦେହ ଭଲ ନଥିଲା ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ଟିକେ ଘରକୁ ଯାଇଥିଲି। ଆଉ କ'ଣ କରିବା, ଏଇଟା ତ ହେଲା ବର୍ଷା ଦିନ, ଥଣ୍ଡା ଭାଇରାଲ ଜ୍ୱର ସମସ୍ତଙ୍କୁ ହେଇଛି। ଆଉ କହିବେ କାହାକୁ କାହାକୁ କ'ଣ ହେଇଛି। ଛୁଆମାନଙ୍କର ଅବଭିୟସଲି ଦେହ ଖରାପ ହେଉଛି, ବଡ଼ମାନଙ୍କର ବି ହେଉଛି। ଆଉ ନିଜେ ନିଜର ଯତ୍ନ ନିଅନ୍ତୁ, ଛୁଆମାନଙ୍କର ବି ଯତ୍ନ ନିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ ଆଉ।